এই যেটা তুমি আজ বহুত সুন্দর লাগছে এমনি হসুছ কোন যে ତମେ କଣ ମତେ ଆଜି ପ୍ରଥମ ଥର ଦେଖିଲ ନା କଣ ଯେ? ନା ନା ପ୍ରଥମେ ନୁହେଁ ତମକୁ ଯେତେ ଦେଖିଦେବି ତମେ ମତେ ନୂଆ ନୂଆ ଲାଗୁଛ ଆଉ ସେଇଥିପାଇଁ ତ ପ୍ରଥମ ଦେଖାରେ ମୁଁ ତମ ପ୍ରେମରେ ପଡ଼ିଗଲି ସେଥିପାଇଁ ପୋଲିସ ଆମ ସ୍ୱାମୀ ଆଉ ହଷ୍ଟେଲରେ ବସି ମତେ ଲାଇନ୍ ମାରି ଆରମ୍ଭ କରିଦେଲା। What? ମୁଁ ଚୋର ହଁ ଆକାଶ, ତମେ ମୋ ନଜରରେ ଗୋଟେ ଚୋର। ଆଚ୍ଛା କହିଲ ମୁଁ ତମର କଣ ଚୋରି କରିଛି ତମେ ଆକାଶ, ତମେ ତମେ ମୋ ଦିଟା ଚୋରି କରିଛ। କେମିତି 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 କଣ ଆକାଶ? ମୁଁ ତ କହିଲି ତମେ ମୋ ଦିଟା ଚୋରି କରିଛ। ତାହେଲେ ମୁଁ କହିବି ତମେ ହଉଛ ଗୋଟାଏ ବଡ଼ ଚୋରଣୀ ମୁଁ ଚୋରଣୀ? କେମିତି ଆକାଶ? କେମିତି କେମିତି? ଚୋର ତ ପୋଲିସ ପାଖରେ ହେଣ୍ଡା କରିଦେବେ ଏ ପର୍ଯ୍ୟନ୍ତ ନିଜ ପାଖରେ ଲୁଚେଇ ରଖିଛନ୍ତି ଆଉ କଣ କରିଥାନ୍ତି ଯେ? ଆଚ୍ଛା ସେ କଥା ଛାଡ଼ ତମେ ମତେ କହିଲ ମୁଁ ସିନା ଫାଷ୍ଟ ୟୁଟ୍ୟୁବରେ ତମ ଲଗରେ ପଡ଼ିଗଲି ହେଲେ ତମେ ଫସିଲ କେମିତି ଆଉ କଣ କରିଥାନ୍ତି ଆକାଶ? ସମାଜରେ ସେ ପୋଲିସ ଷ୍ଟାଣ୍ଡରେ କିଛି ଭାବିଲି ଯଦି ମୁଁ ନ ଫସିଲି ତାହେଲେ ନିଶ୍ଚୟ ଆଉ କୋଉ ଝିଅ ଫସିଯିବ। ଓ ତମେ ତାହେଲେ ମତେ ଭଲ ପାଅ ତମେ ଭଲ ପାଅ ମୋ ଚାକିରି ହଁ ଆକାଶ, ପ୍ରଥମେ ତ ମୁଁ ତମ ଚାକିରିକୁ ଭଲ ପାଇଥିଲି ହେଲେ ଏବେ ମୁଁ ତମ ପ୍ରେମରେ ଏମିତି ପଡ଼ିଯାଇଛି ଯେ ମୁଁ ତମ ବିନା ଗୋଟେ ମୁହୂର୍ତ୍ତରେ ବଞ୍ଚିପାରିବିନି। ଗୀତା ଆକାଶ, I love you so much. ମୋତେ ବାସ୍ ସେତିକି କୁହ, ଆମ ମ୍ୟାରେଜ୍ ଡେଟ୍ଟା କେବେ? କଣ ହେଲା ଆକାଶ? ତମେ ହଠାତ୍ ଏମିତି ଲେଟ୍ କଲ? ମାନୁଛି ଗୀତା ୟା ଭିତରେ ଆମ ସମ୍ପର୍କଟା ଏତେ ନିବିଡ଼ ହୋଇଯାଇଛି ଯେ ଆମେ ଦୁହେଁ ଦୁହିଁକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବାନି ହେଲେ ଆଜି ପର୍ଯ୍ୟନ୍ତ ମୁଁ ତମକୁ ଯେତେ ପଚାରିଲେ ତମେ ତମ ଫ୍ୟାମିଲି ବିଷୟରେ ମତେ କିଛି କହୁନ କାହିଁକି ଓହୋ ଦ୍ୟାଟ୍ ଇଜ୍ ସରପ୍ରାଇଜ୍। ତମକୁ କଣ ଲାଗୁଛି ଆକାଶ? ଯେତେବେଳେ ଆଜି ପର୍ଯ୍ୟନ୍ତ ମୋ ବାପାଙ୍କ ବିଷୟରେ ତମକୁ କିଛି ବି କହିନି ଆଜି କହିଦେବି? ନାଇଁ ଆକାଶ, ଆଉ ଏ କଥାକୁ ନେଇକି ଏତେ ଟେନସନ୍ ହେବାର କୌଣସି କାରଣ ନାହିଁ। କାରଣ ଅଛି ଗୀତା କାରଣ ଅଛି କାହିଁକି ନା ତମକୁ ଦେଖି ମୁଁ ଯେତିକି ଅନୁମାନ କରୁଛି ତମେ ହେଉଛ ଉପର ପାହାଚର ମଣିଷ ଆଉ ମୁଁ ଗୋଟେ ତଳ ପାହାଚର ମଣିଷ ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ହିଁ ମ୍ୟାରେଜ୍ କରିବି। ତମେ ଯୋଉ ପାହାଚର ମଣିଷକୁ ଦଉନ କାହିଁକି ସେଥିରେ ମୋର ସମ୍ପର୍କ କଣ? ସମ୍ପର୍କ ଅଛି ଗୀତା କାରଣ ମୋ ବୋଉ ଘରେ ଯାଇ ବସିଛି କୋଉଦିନ ତା ବୋହୂ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧି ତା ପାଦ ତଳେ ବସି ଆଶୀର୍ବାଦ ମାଗିବ ଆଉ ସକାଳେ ସଞ୍ଜ ବେଳେ ତାକୁ 2 କପ୍ ଚା କରିଦେବ ଆଚ୍ଛା, ଆଉ ତମେ କଣ ଭାବିଲ ଆକାଶ? ଭଲ ପାଠ ପଢିଛୁ ବୋଲି ସିନ୍ଦୁର ପିନ୍ଧିଲେ କ୍ୟାନ୍ସର ହେଇଯିବ ଏକଥା କହି ମୁଁ ଟିକିଲି ପିନ୍ଧି ବୁଲିବି? ଆଉ ଏକଥା କଣ ଭାବିଲ ଆକାଶ? ଓଡରେ ଟାଣିବାଟା ତୋର ଟ୍ରାଡିସନ୍ ଏକଥା କହି ମୁଁ ଜିନ୍ସ ପିନ୍ଧି ବୁଲିବି? ନାଇଁ ଆକାଶ, ଏଠି ତମର ନିକିତାକୁ ଚିହ୍ନିବାରେ ବହୁତ ବଡ଼ ଭୁଲ ହେଇଯାଇଛି। ନାଇଁ ତମେ ମତେ ଏବେ ବି ଠିକ ସେ ବୁଝିପାରୁନ এই ସରକାରୀ କ୍ୱାର୍ଟର ଖଣ୍ଡକ ଛାଡ଼ିଦେଲେ ରହିବା ପାଇଁ ମୋ ପାଖରେ ଭଲ ଘର ଖଣ୍ଡେ ଥିଲା ଆଉ ଭବିଷ୍ୟତରେ ଯଦି ମୋ ଚାକିରିଟା ଚାଲିଯାଏ ହୁଏତ ମୁଁ ଗଛ ମୂଳେ ଯାଇ ଜୀବନ ବିତେଇବାକୁ ପଡ଼ିବ ତେବେ ମୁଁ ତମକୁ ମ୍ୟାନେଜ କରିବି ଆକାଶ। ଗଛ ମୂଳେ କାହିଁକି? ଯଦି ପ୍ରଭୁ ଶ୍ରୀରାମଙ୍କ ପରି ତମେ ବନରେ ଜୀବନ କାଟିଲ ତାହେଲେ ମାତା ସୀତାଙ୍କ ପରି ମୋତେ ଦୁଃଖ ଭୋଗ କରିବାର କୌଣସି ଆବଶ୍ୟକ ନାହିଁ। ଆଉ ଯଦି ତମେ ପ୍ରଭୁ ରାମଚନ୍ଦ୍ରଙ୍କ ପରି ଯାଇକି ଜଙ୍ଗଲରେ ବିତିଲ ତାହେଲେ ମାତା ସୀତାଙ୍କ ପରି ମୁଁ ତମ ସହିତ ସବୁବେଳେ ସେମିତି ଥିବି। ନିକିତା ଆକାଶ, ଏ ଆକାଶ, ତମେ ମତେ ଏବେ ବି ଠିକ ସେ ବୁଝିପାରୁନ ତମେ ମତେ ଏବେ ବି ଠିକ ସେ ବୁଝିପାରୁନ ଏ ଆକାଶ, ସତ କୁହ ଆମ ମ୍ୟାରେଜଟା କେବେ? ମ୍ୟାରେଜ ଠିକ୍ ଅଛି ଆକାଶ, ତମେ ସେଥିପାଇଁ ବ୍ୟସ୍ତ ହୁଅନି। ତମେ ଯିବା ତମ ଘରେ ପହଞ୍ଚିଯିବେ ମୋ ମ୍ୟାରେଜ ପ୍ରସ୍ତାବ। ତାହେଲେ
ମୁଁ ବି ତମକୁ ମ୍ୟାରେଜ କରିବିନି ପିଲା।